ଦେଖନ୍ତୁ ଆଜି ଅଛୁ ଆମେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ରେଙ୍ଗାଲିରେ ଗୋଟେ ଆଜି ଗୋଟେ ଦିନ ପାଇଁ ଗୋଟେ ଖୁସିର ଦିନ ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରେଙ୍ଗାଲିକୁ NOC ଘୋଷଣା କରିଛନ୍ତି ଆଉ ରେଙ୍ଗାଲିରେ ସମସ୍ତ କର୍ମୀ ଓ ସମସ୍ତଙ୍କ ଲୋକ ସମସ୍ତେ ଖୁସିର ଆନନ୍ଦ ଲିଭଉଛନ୍ତି ନିଜକୁ ନିଜେ ମିଠା ପରସ୍ପରକୁ ମିଠା ଦେଇ ଏବଂ ଫୋଟକା ବାଣ ଏବଂ ବଜା ବାଦ୍ୟରେ ଖୁସି ମନାଉଛନ୍ତି ଆସନ୍ତୁ ସିଧାସଳଖ ଆମେ ରେଙ୍ଗାଲି ବାସୀଙ୍କର ପ୍ରତିକ୍ରିୟା ନେବା ଥିଲା ରେଙ୍ଗାଲିବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ ଯେଉଁଟାକି BJD ସରକାର ଆଜି ରେଙ୍ଗାଲିକୁ NOC ଘୋଷଣା କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସିଧାସଳଖ BJD ସରକାରକୁ ଧନ୍ୟବାଦ ଦେଇଛନ୍ତି ରେଙ୍ଗାଲିରୁ ଜଗନ୍ନାଥ ମେହେର ଫୋକସ୍ ପ୍ଲସ୍